सोनासाय गोविंदाय नमो नमः। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। प्रिय दर्शक बंधु, महाप्रभुंक सिंह द्वाररु, अरुण स्तंभ निकटरु, पतित पावनक सामनारु, बड़ दांडरु, जय जगन्नाथ टीवी चैनल माध्यमरे सीधा प्रसारणरे निरवचिन्न भावरे बिना विज्ञापन विरतिरे संध्या समयरे भक्त अनुभूति कार्यक्रमकु स्वागत। तबे दर्शक बंधु, आज गोटे नियारा अनुभूति आपण माने पाइबे, सुंदर अनुभूति आज पाइबे आपण मानको भेटि देवा पई। आज आम गहन रे एही सिंह द्वार रे समस्तंकु पदे पदे सुनेबे, आ आपण माने मध्य बाहाघरर निमंत्रण पत्र पाइथिले। आज आपण मानक ठारु समस्तंक ठारु आशीर्वाद पाइबा पई सिद्धार्थ परिवारर मुख्य जे कि आमर सीताराम सार मध्य अछंती, मैम भी अछंती, नमिता मैम अछंती, तांको तो आपण जानिछंती, आउ जणे अछंती जहांको आपण मध्य जानिछंती सिद्धार्थ सार तांको मध्य चिनिछंती, किंतु आउ जणे नुवा अतिथि आम सांगरे आसीछंती। आज तांको उद्देश्य रे आमे समस्त तांको बधाई जणेवा। जय जगन्नाथ टीवी की स्वागत। तबे दर्शक बंधु आसंतु सर्वप्रथमे टिके सिद्धार्थ सारंग पाखु जिबा। सिद्धार्थ सार दर्शन सरिलाणी केमिते अछंती कोन लागि? जय जगन्नाथ समस्त दर्शक बंधु, आउ एबे जस्ट भितर को गलु, बहुत सुंदर दर्शन हैला, मैं बहुत इमोशनल टिके हे गलु देखिकी। आउ माने भागर फर्स्ट निमंत्रण जाइथिला श्री जगन्नाथ प्रभु को, आउ भागर सरला परे आमे आसिलु, गोटे बहुत इमोशनल लागिला, माने बहुत माने हृदय को गोटे छुईला कि से देखिकी एमती स्माइल दौंते आमको कि से गोटे आशीर्वाद दौंते आमको सेमती लागिला। तो सेटा देखे आम दीज भाबुक कांति पकेल, तो यहाँ गोटे बहुत मानने मानने जगन्नाथ दया बहुत सुंदर जिनस गुटा आम एक्सपीरियंस कल, तो सहीटा कह चाहिए बहुत सुंदर लगला। भगवान को चाहदेला एकुटिया आसुले से सार सहित मैम सहित आसुले, आज आउ जड़े नुआ अतिथि सांगे नहीं आसी, तेणु से भाव ही नहीं आउ गोटे कथा, एकुटिया जीवन जापन थी एबे गोटे पारिवारिक जीवन जापन आपणकर अयम आरंभ होगा जाऊँ के लगुच बहुत भल लगुच मैंने ये मैंने गोटे न्यू सेंस ऑफ रिस्पांसिबिलिटी, गोटे नुआ जिम्मेदारी, सब मैंने जो गोटे थिला गोटे फेज ऑफ लाइफ गोटे थिला, एबे नुआ फेज को आम एंट्री करछु, तो यहाँ गोटे बहुत मैंने समस्त ब्लेसिंग नहीं कि आम एंटर करछु, तो बस एति कह चाहिए। दर्शक बंधु, भक्ति भाव प्रवणता आपण मैंने देखुं, आज आम मैंने समस्ते ए सिद्धार्थ टीवी रे काम करुचे, किंतु भक्त हिसाब से निजे निजकू मानने न्यून मन करना जिते बड़े आसती आम अनुभूति कार्यक्रम सामिल हूँ मैम आउ सार। आउ गोटे कथा, आज आपण अनुमति चाहवा टी मैम सहित आज टे अनुमति अनुभूति साक्षात करने निश्चय ना आप अनुमति न ने पुणी असुविधा जे कौन आज्ञा कह अनुमति न नहीं कमी जी आम मैम जगन्नाथ अरे आउरी गोटे कथा महाप्रभु अनुमति मिल सारा कारण महाप्रभु अनुमति मैम जय जगन्नाथ। दर्शक बंधु आम गहन सिद्धार्थ सार मिसेस सिद्धार्थ जहाँ को आपण माने समस्त भी जानी अनेक चलचित्र भी देखी आओ सिद्धार्थ टीवी रे ना कौन आपन कह पड़ो ना आप कह कौन ना किए कह आपने जानते ना ना कौन तमन्ना वाह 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 कि सुंदर आसतु अनुभूति ना मैम जय जगन्नाथ केमती अच्छा जय जगन्नाथ सब दर्शक मान को भी बहुत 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 भल सब बड़े बड़ दांड में आसवर जो खुशी से पूरा दुनिया रे को भी खुशी सहित से तुलना हो पार ना, किंतु आज जो आसली भलिया माने जो फीलिंग से केबे भी आगर हो ना एत निजकु ब्लेस्ड फील करुची कि आज बड़ दांड में आसी मो सहित तो मम्मी पापा अच्छा बड़ आशीर्वाद मो जीवन पाइन थी, तो सबू महाप्रभु कृपा रही बस
ତାଙ୍କ ସାମ୍ନାରେ ମୁଁ କିଛି କହିପାରିବିନି। ଦର୍ଶକ ବନ୍ଧୁ, ମାତ୍ର କେଇ ମୁହୂର୍ତ୍ତରେ ଆମ ସମସ୍ତଙ୍କ ହୃଦୟକୁ କିଣି ନେଇଗଲେ ନା, କ'ଣ କହୁଛନ୍ତି? ନିଶ୍ଚିତ ନା ମମି ପାପା? କେତେ ସୁନ୍ଦର ଶବ୍ଦ ଆପଣ ଦେଖିଲେ କି ପାଖରେ ଅଛନ୍ତି। ଗୋଟେ ଝିଅ ଯେତେବେଳେ ତା ଶାଶୁଘରକୁ ଯାଏ, ସେତେବେଳେ ସେ ଘରଟି ହିଁ ତା ନିଜର। ସେ କାରଣ ତାଙ୍କ ବାପ ଘରେ କ'ଣ, ସେ ଅତିଥି। ତେଣୁ ସେ ନିଜର କରି ଏତିକି କମ୍ ଦିନ ଭିତରେ ସେ ଏଭଳି ନିଜର କରିଦେଇଛନ୍ତି, ଯାହାଫଳରେ କି ଆଖି ଛଳ ଛଳ ହେଇଆସୁଛି। ଆଉ ମାଆ ବି ସେମିତି ଜଣେ ପାଇଛନ୍ତି, ସେ ତ ଜାଣିକି ଆପଣମାନେ ତ ସମଜାଣି ଆଖି ଲୁହ ପୋଛି ଦେଉଛନ୍ତି ନା ନାହିଁ। ତେବେ ଆମେ ମଧ୍ୟ, ମୁଁ ତ ମାନେ ବିଶ୍ୱାସ କରି ଯଦି ମୋତେ ପଚାରିବେ, ମୁଁ ଜାଣିନଥିଲି ଯେ ଯାହା ଆଜି ମାନେ ତମମାନଙ୍କର ଅନୁଭୂତି ନେବା, ଆଜି ତମନା ମ୍ୟାମ୍ ଅନୁଭୂତି ଦେବେ ଏଠି ଆସିକିରି। ତେବେ ଟିକେ ଯିବା, ଆମେ ସଦାବେଳେ ଯାହାଙ୍କ ସହିତ ଅନେକ ବିଷୟରେ ଆଲୋଚନା କରିଛି, ଆଜି ଆଉ ସେସବୁ ଆଲୋଚନା, ଟିକେ ପାରିବାରିକ ଆଲୋଚନା ଆଡ଼ିକି ଯିବା, ପାରିବାରିକ ଅନୁଭୂତି ନେବା। ମ୍ୟାମ୍ ଜୟ ଜଗନ୍ନାଥ, ଆପଣ ଆଜି ସମସ୍ତେ ସପରିବାର ଏକା ସହିତ ମନ୍ଦିରକୁ ଆସିଛନ୍ତି, କେମିତି ଲାଗୁଛି? ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ କହିକି ଯାଇଥିଲି, କଥା ଦେଇକି ଯାଇଥିଲି, ପୁଅ ବୋହୂଙ୍କ ବାହାଘର ପରେ ପୁଣି ଆଣିକି ଆପଣଙ୍କ ପାଖରେ ତାଙ୍କୁ ଛାଡ଼ି ଦେଇକି ଯିବି, ତାଙ୍କୁ ଦର୍ଶନ କରେଇବି, ତାଙ୍କୁ ଆପଣ ଆଶୀର୍ବାଦ କରିବେ। ସିଏ ଆପଣଙ୍କର, ମୁଁ ବି ଆପଣଙ୍କର, ଦୁନିଆରେ ସମସ୍ତେ ଆପଣଙ୍କର। ତ କଥା ଦେଇଥିଲି, ଆଜି ସାରିକି ଗଲି, ଭାରି ଡରରେ ଆସିଛି, କାହିଁକିନା ମହାପ୍ରଭୁ ଚାହିଁଲେ ଦର୍ଶନ ଦେବେ, ସିଏ ଯଦି ଚାହିଁବେନି ଦର୍ଶନ ବି ମିଳିବନି। ତ ବହୁତ ମନ ଭିତରେ ଗୋଟେ ଚାଲିଥିଲା, ପ୍ରଭୁ ଆଜି ଦର୍ଶନ ପାଇବି କି ନାହିଁ, କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ପ୍ରଭୁ ମୋତେ ଏତେ ଆଶୀର୍ବାଦ କରିଛନ୍ତି, ଯେତେବେଳେ ବି ଆସୁଛି ତାଙ୍କର ସେ ମାନେ ଶ୍ରୀମୁଖକୁ ଦର୍ଶନ କରିକି ଯେତେବେଳେ ଯାଉଛି, ମୋ ଭିତରେ ଗୋଟେ ଅଦ୍ଭୁତ ଗୋଟେ ଏନର୍ଜି ମୋତେ ମିଳିଯାଉଛି। ମାନେ ମୋତେ ଯେମିତି ଲାଗୁଛି କି ମୋତେ ଆଉ କିଛି କରିବାକୁ ଅଛି, ମୋତେ ଆହୁରି ବହୁତ କିଛି କରିବାକୁ ଅଛି, ଏଇଠୁ ସବୁ ଏନର୍ଜି ଗୁଡ଼ା ନେଇକି ପଳାଉଛି। ଆଉ ଆପଣ କହୁଛନ୍ତି ପାରିବାରିକ କଥା, ପାରିବାରିକ କଥା ବଡ଼ଦାଣ୍ଡରେ କିଛି କହିବିନି, ମୁଁ ଖାଲି ମହାପ୍ରଭୁଙ୍କ କଥା କହିବି। ତାପରେ ଆପଣ ଆଜି ସର୍ବପ୍ରଥମେ ଯେତେବେଳେ ଆସିଥିଲେ ନିମନ୍ତ୍ରଣ କରିଗଲେ, ଆଉ ସାର ବି ସାଙ୍ଗରେ ଆସିଥିଲେ, ସମସ୍ତଙ୍କଠୁ ଆଶୀର୍ବାଦ ନେଇଗଲେ, ଆଜି ପୁରା ପରିବାର ନେଇକି ଆସିଲେ। ପୁରା ପରିବାର ଆଣିନି, ମୋର ଗୋଟେ ପୁଅ ଅଛି ଘରେ, ତେଣୁ ସିଏ ଯେଉଁଦିନ ଆମେ ପୁରା ଫ୍ୟାମିଲି ପୁରା ଆସିଯିବୁ, ତାପରେ ମୁଁ କହିବି ମୋ ପରିବାରକୁ ମୁଁ ନେଇକି ଆସିଛି। ଆଜି ମୋ ବଡ଼ ପୁଅ ବୋହୂ ଆସିଛନ୍ତି, ସାନ ପୁଅ ବୋହୂ ଆସିବେ, ତାପରେ ଆପଣ କହିବେ ପୁରା ଫ୍ୟାମିଲି ଆମେ ଆସିଗଲୁ। ଆପଣଙ୍କୁ ଆଉ ଗୋଟିଏ ନିମନ୍ତ୍ରଣ ରହିଲା, ବହୁତ ଶୀଘ୍ର ପ୍ରାପ୍ତି ହବ। ଆଜ୍ଞା କ'ଣ କହୁଛନ୍ତି, ଆଉ ଗୋଟିଏ ନିମନ୍ତ୍ରଣ ପାଇଁ ଅପେକ୍ଷା କରିବା? କିନ୍ତୁ ଆହୁରି ପୁଣି ସେତେବେଳକୁ ଆହୁରି ଗୋଟିଏ ପରିବାର ବଢ଼ି ଯାଇଥିବ, ବୋଧେ ଆଜି ମହାପ୍ରଭୁ ମୁଣ୍ଡିଆ ମାରି ଯାଇଛନ୍ତି, ଆସନ୍ତା ବର୍ଷକୁ ଏଇଠୁ ବି ଦୁଇରେ ଆସୁଛନ୍ତି। ମହାପ୍ରଭୁଙ୍କ ଇଚ୍ଛା, ସବୁ ମହାପ୍ରଭୁଙ୍କ ଇଚ୍ଛା। ମ୍ୟାମ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ସଦାବେଳେ ଅନେକ ଭକ୍ତମାନେ ବେଶୀ ଖୋଜନ୍ତି, ଆଉ ଯେତେବେଳେ ଆସନ୍ତି ଆପଣ ଭକ୍ତଙ୍କ ଗହଣରେ ମଧ୍ୟ ନିଜକୁ ଏତେ ସାମିଲ କରିଦିଅନ୍ତି, ଯାହାକି ଭକ୍ତମାନେ ଆପଣଙ୍କୁ ଦେଖିବା ପାଇଁ ସଦାବେଳେ ବ୍ୟଗ୍ର ଥାନ୍ତି। ଟିକେ ପରିଶେଷରେ ଆସିବା ସାର୍ଙ୍କ ପାଖକୁ, କାହିଁକି ନା ବାସ୍ତବରେ ଆପଣ ଦେଖିବେ ଏ ସବୁର ପ୍ରଚ୍ଛଦ ପଟରେ ଉଦ୍ୟୋଗ ଆଉ ଚେଷ୍ଟା ଆଉ ଅବିରଳ ଭାବରେ ଆପଣ, ମୋର ନିଜସ୍ୱ ଅନୁଭୂତିରେ ମୁଁ କହିବି, ସାର୍ଙ୍କ ପାଖକୁ ଆମେ ରାତି 2ଟାରେ ଯଦି ହଠାତ୍ ଫୋନ୍ କରିବା, ଆପଣ ରାଗିବେନି, ସାର୍ ଶୋଇଛନ୍ତି, ସାର୍ ଶୋଇଥିବେ, କିନ୍ତୁ ହଠାତ୍ ଗୋଟିଏ କଲ୍ରେ ସେ ଉଠାଇଦେବେ, ଏ ଗୋଟେ ଆଶ୍ଚର୍ଯ୍ୟର କଥା। ଆମେ ସାର୍ ଆମ ସାଙ୍ଗରେ ଅଛନ୍ତି, ସବୁର ମୂଳରେ ଆଜି ବହୁତ ବାଟକୁ ପହଞ୍ଚେଇଛନ୍ତି, କେମିତି କ'ଣ ଲାଗୁଛି ଆସନ୍ତୁ ସାର୍ଙ୍କ ମୁହୁରୁ ଦୀପଦ ଶୁଣିବା। ଜୟ ଜଗନ୍ନାଥ। ଯେଉଁ ଆପଣ କହିଲେ ଯେ ମୁଁ ସଦାବେଳେ ଜାଗ୍ରତ ଥାଏ, ସେଇ ପ୍ରଭୁଙ୍କର କିଛି ସେବା କରିବାର ସୁଯୋଗ ଆମକୁ ମିଳିଛି। ତେଣୁ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଯେତେବେଳେ ଆମେ ଆରମ୍ଭ କଲୁ, ସେ ସମୟ ଜାଣିନଥିଲୁ କ'ଣ କରିବୁ କ'ଣ ନାହିଁ, ଗୋଟେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଭଳିଆ ଆମେ ନମିତାର ମୋର ଡିସାଇଡ଼୍ କଲୁ ଯେ ଗୋଟେ ଚ୍ୟାନେଲ୍ କରିବା। ସେଥିପାଇଁ ମୁଁ ସବୁବେଳେ ସକାଳୁ ଉଠିଗଲେ ବି ଭୋରରୁ ପ୍ରଥମେ ଆଗେ ଆସିକି ଜୟ ଜଗନ୍ନାଥ ଟିଭି ଖୋଲିକିରି ମୁଁ ଯେ ଦେଖେ ଟିକେ ଠିକ୍ ହେଉଛି ନା ନାହିଁ, ସବୁ ଠିକ୍ ଚାଲିଛି ନା ନାହିଁ, ପିଲାମାନେ ଆଉ କ'ଣ ଟିକେ ବେଟର୍ କରିପାରିବେ, କ'ଣ ହେବ କ'ଣ ନାହିଁ, ପ୍ରଭୁଙ୍କୁ ଦର୍ଶନ ବି କରେ ଆଉ ପ୍ରଭୁଙ୍କ ଭିତରେ ମଜିଯାଏ। ପ୍ଲସ୍ ଆପଣମାନଙ୍କୁ ମଧ୍ୟ କିଛି କିଛି ଆପଣଙ୍କୁ ମୋର ଯାହା ଅନୁଭୂତି ଆଉ ମୋର ଯେଉଁ ଅଭିଯୋଗ ସବୁ ଜଣାଏ, ଆପଣ ଏସବୁ କରନ୍ତୁ, ଆହୁରି ଲୋକଙ୍କୁ ଭଲ ଲାଗିବ, ଯେଉଁ ଭକ୍ତମାନେ ଆହୁରି ଶ୍ରୀ ଜଗନ୍ନାଥଙ୍କର ଦର୍ଶନର ଆନନ୍ଦ ନେଇପାରିବେ। ପ୍ରଭୁଙ୍କର ଏଇଭଳିଆ ଲୀଳା ଚାଲି ରହିଥାଉ ସବୁଦିନ ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ଥାଉ। ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ଏବଂ ଆପଣମାନଙ୍କର ସମସ୍ତଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତି ନିବେଦନ, ଏବଂ ମହାପ୍ରଭୁଙ୍କ
ପାଖରେ ଆମେ ସମସ୍ତେ ସଦାବେଳେ ବି ଆପଣମାନଙ୍କ ତରଫରୁ ମୁଁ ମଧ୍ୟ ବିଶେଷ କରି ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କୁ ଏହି ଭକ୍ତି ନିବେଦନ କରିବା। ଜୟ ଜଗନ୍ନାଥ ଟିଭି ଏମିତି ଆଗକୁ ଆଗକୁ ଯାଉ। ଆଉ ମ୍ୟାମ୍ ସାର୍ ଆଜି ପୁଅ ବୋହୂଙ୍କୁ ନେଇକି ଆସିଛନ୍ତି। ଆଉ ଗୋଟିଏ କଥା କହିଦେଲେ, ମୁଁ ତ ଭୁଲି ଯାଇଥିଲି କଥା ପ୍ରସଙ୍ଗରେ, ଆଉ ଜଣେ ପୁଅ ଅଛନ୍ତି, ପୁଣି ସେ ପୁଅ ବୋହୂଙ୍କୁ ଆଉ ମ୍ୟାମ୍ ସାର୍ଙ୍କର ବୋଧେ ସେଟା ଆସିବେ, ବୋଧେ ଭାଇ ଭାଉଜ ତାଙ୍କୁ ନେଇକି ଆସିବେ। ସତ କଥା କହିଲେ, କାରଣ ସାର୍ଙ୍କର ମ୍ୟାମ୍ଙ୍କର ଗୋଟେ ଦାୟିତ୍ୱ ଥିଲା, ବଡ଼ ବଡ଼ ଭାଇ ବାପା ସମାନ, ତେଣୁ ଏ ଦାୟିତ୍ୱଟି ମାନେ ଉଭୟ ନିର୍ବାହ କରିବେ। ଆଉ ଆମେ ସେତେବେଳେ କ'ଣ କରିବା, ଆନନ୍ଦରେ ତାଳି ମାରିବା, ଆଉ କ'ଣ ଖୁସି ହବ ନା ନାହିଁ, କ'ଣ କହୁଛନ୍ତି ଆଜ୍ଞା? ତେବେ ଆଉ ଏଠି ସାର୍ ମ୍ୟାମ୍ ଆଉ ସିଦ୍ଧାର୍ଥ ସାର୍ ଆଉ ଆମର ତମନା ମ୍ୟାମ୍ ସମସ୍ତଙ୍କୁ ଛାଡ଼ିବାକୁ ତ ମନ ହେଉନି, ମନ କହୁଛି ଅନେକ କିଛି କଥା। ଅନ୍ୟମାନେ ଅଛନ୍ତି ଭକ୍ତମାନେ, ଆଉ ଆମେ ବିଦାୟ ନେଉଛୁ। ଆପଣ ଅନ୍ୟମାନଙ୍କ ଅନୁଭୂତି ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।